ହ୍ୟାଲୋ, ନମସ୍କାର। ମୁଁ ଆଲୋକ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channels Welcome to my feelings। ଆଜି ମୁଁ ଓଭର ଏକ୍ସାଇଟମେଣ୍ଟର ଉପରେ ମୁଁ ଭିଡ଼ିଓଟା ବନାଇଛି। ଆଉ ଓଭର ଏକ୍ସାଇଟମେଣ୍ଟର ସାଇଡ଼୍ ଇଫେକ୍ଟ କ'ଣ, ଆଉ ଓଭର ଏକ୍ସାଇଟମେଣ୍ଟ ଥିଲେ କ'ଣ କ'ଣ ଆମ ବଡ଼ିରେ ବା ଆମ ମନରେ ସେ କ'ଣ ବ୍ୟାଡ଼୍ ହ୍ୟାବିଟ୍ ଗୁଡ଼ିକ ସଞ୍ଚାର କରିକି ରହିବ, ଆଉ କ'ଣ ଆମକୁ କେଉଁ ପ୍ରକାରର କ୍ଷତି ଘଟାଇବ, ତା ଉପରେ ମୁଁ ଆଜି ମାନେ କହିବି, ପଦେ କହିବି। ଦେନ୍ ତା ସହିତ କ'ଣ କରିବି ନା, ଏହା ଉପରେ କେମିତି ରକ୍ଷା ପାଇପାରେ, ଏହାକୁ କେମିତି ରୋକିପାରିବା, ଏହା ଉପରେ ମଧ୍ୟ ମୁଁ ଗୋଟେ କିଛି ପଦେ ଟିପ୍ସ ଦେବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଜି ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ କ'ଣ କରିବେ ନା, କମେଣ୍ଟ କରିବେ ନା ମୋତେ ରିପ୍ଲାଏ ଦେଇକି ଜଣାଇବେ କେମିତି ଭଲ ଲାଗିଲା ନା ନାହିଁ। ତାହେଲେ ଠିକ୍ ଅଛି, ଆଉ ଡେରି ନ କରି ଆମର ଏଇ ଯେଉଁ ଓଭର ଏକ୍ସାଇଟମେଣ୍ଟର କ'ଣ ସାଇଡ଼୍ ଇଫେକ୍ଟ ଅଛି ପଢ଼ିଦେବା। କାରଣ ଯେତେବେଳେ ଆମେ ଆଶା କରିଥିବା ଜିନିଷଟି ଆମେ ପାଇଯିବାର ପାଖାପାଖି ହେଇଥାଉ ନା, ସେତେବେଳେ କ'ଣ କରିଥାଏ ନା, ସେତେବେଳେ ଆମ ମନରେ ଗୋଟେ ଓଭର ଏକ୍ସାଇଟମେଣ୍ଟଟା ସୃଷ୍ଟି ହେଇଥାଏ। ଫଳରେ ଏହା ପ୍ରଭାବ ପଡ଼ିକି ଆମେ କ'ଣ କରୁ ନା, ଆଖି ଉହାଡ଼ରେ କେତେ ଗୁଡ଼ିଏ ଭୁଲ ପଦକ୍ଷେପ ମାନ କରିଥାଉ, ନେଇଥାଉ। ଠିକ୍ ଅଛି, କାହିଁକି ନା ଯେତେବେଳେ ଓଭର ଏକ୍ସାଇଟମେଣ୍ଟ ହେଇଗଲା, ଓଭର ଏକ୍ସାଇଟମେଣ୍ଟ ହେଇକି ଖୁସିରେ ଆମେ କ'ଣ କରୁ ନା, ଆମେ ପାଖାପାଖି ହେଇଛି, ଆମେ ପାଇନେ, କିନ୍ତୁ ଯେତେବେଳେ ଏହାକୁ ମନେ କରିକି ଆମେ କ'ଣ କରିଥାଉ ନା, ଅଧିକରୁ ଅଧିକ ଏକ୍ସାଇଟମେଣ୍ଟ ହେଇଯାଇଥାଉ। ଏହାର ଫଳରେ କ'ଣ କରିଥାଉ ନା, ଆମ ଆଖି ଉହାଡ଼ରେ ଆମେ କ'ଣ କରିଥାଉ ନା, କେତେ ଗୁଡ଼ିଏ ଭୁଲ ପଦକ୍ଷେପ ମାନ ନେଇଥାଉ, ଯାହାର ପରବର୍ତ୍ତୀ ସମୟରେ ଆଶା କରିଥିବା ସ୍ୱପ୍ନଟି ତ ପୂରଣ ହୋଇନଥାଏ, ଏହା ସହ ତୁମକୁ ଅଧିକ ବିଚଳିତ ହେବାର ଆଶଙ୍କା ରହିଥାଏ। ତେବେ କିପରି ଏହାକୁ ସଂଯତ କରି ରଖିବ? ଏଥିରୁ ବଞ୍ଚିବାକୁ ହେଲେ ତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣେଇବାକୁ ପଡ଼ିବ। ସେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦେବ କିଏ? କେଉଁଠୁ ଶିଖିବା ଆମେ? ଆମେ କେମିତି ଏଇଭଳି ବିପଦରୁ ରକ୍ଷା ପାଇପାରିବା? ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକିନା ମୁଁ ବେଷ୍ଟ 6 ଟିପ୍ସ ନେଇ ଆସିଛି। ଯେଉଁ ବେଷ୍ଟ 6 ଟିପ୍ସକୁ ଯଦି ଆପଣମାନେ ଚେଷ୍ଟା କରିବେ ଆପଣେଇବା ପାଇଁ, ତାହେଲେ ଆପଣମାନଙ୍କର 100% ସିଓର ଏଇ ଯେଉଁ ପ୍ରୋବ୍ଲେମଟି ଅଛି ସଲ୍ଭ ହୋଇଯିବ। ତା'ର ପ୍ରଥମ ପ୍ରୋବ୍ଲେମଟି କ'ଣ ରହୁଛି ଦେଖ ନା, ନିଜର କାର୍ଯ୍ୟକୁ କେବେ ନିଜେ ତାରିଫ କରିବ ନାହିଁ। କାହିଁକିନା ନିଜର କାର୍ଯ୍ୟ ଯେତେବେଳେ ପାଇଯାଉଛ, ନିଜ କାର୍ଯ୍ୟ ଭାଇ ମୁଁ ଏମିତି କରିଲି, ମୁଁ ସକ୍ସେସ୍ ପାଇଗଲି, ଅମକ ସମକ, ଏଇଟା ଯେଉଁ ତାରିଫ କରୁଛ ନା, ଏଇ ତାରିଫଟାକୁ ବନ୍ଦ କରିଦିଅ। କାହିଁକିନା ନିଜର କାର୍ଯ୍ୟ ବା ନିଜର ସକ୍ସେସଟା ଅନ୍ୟମାନେ ତାରିଫ କରିବାଟା ସେଇଟା ଠିକ୍ ବୋଲି ମନେ ହୋଇଥାଏ। ଠିକ୍ ଅଛି, ତାହେଲେ ନେକ୍ସଟ ପଏଣ୍ଟକୁ ଆମେ ଯିବା। ନିଜର ଯେତେ ବି ସଫଳତା ମିଳୁଛି, ତାକୁ ଅନ୍ୟ ଆଗରେ ପ୍ରକାଶ କରିବ ନାହିଁ। ତୁମେ କହିବ, ଆରେ ମୁଁ ତ ସଫଳତା ପାଇଲି, ମୁଁ ଗର୍ବରେ ଅନ୍ୟ ଆଗରେ କହିବି ନା। ଏଇଟା ଭୁଲ ଧାରଣା। କାହିଁକିନା ଆଜିକାଲି ସମୟରେ ନିଜର ସଫଳତାକୁ ଯେତେ ତେବେ ଅନ୍ୟକୁ କହିବ, ସେ ତାର ପଜିଟିଭିଟି ସେ ଆଣିବ ନାହିଁ। ସେ ତା ମନରେ ଉପରେ ଉପରେ ସିନା ପଜିଟିଭିଟି ଆଣିଛି ବୋଲି କହିବ, କିନ୍ତୁ ଭିତରେ ବହୁତ ଅହମ ଭାବନା ତାର ଜାଗ୍ରତ ହେଇଯିବ। ସେ ଓଲଟା ତୁମକୁ ଖରାପ ଭାବିବା ଆରମ୍ଭ କରିବ। କାହିଁକିନା ତୁମର ଯେଉଁ ପ୍ରଶଂସାଟା, ତୁମର ପ୍ରଶଂସନୀୟ କାର୍ଯ୍ୟଟା ତୁମ ମୁହଁରୁ ସେ ଶୁଣିବାକୁ ଇଚ୍ଛା ପ୍ରକାଶ କରିନଥାଏ। ଠିକ୍ ଅଛି, ନମ୍ବର ଥାର୍ଡ଼କୁ ଯିବା ଏବେ। ତୁମେ ଅନ୍ୟଠାରୁ ଜ୍ଞାନ ଆହରଣ କଲାବେଳେ ନିଜର ଜ୍ଞାନକୁ ଲୁଚାଇ ଅଜ୍ଞ ବୋଲି ପରିଚିତ କରାଇବ ତାଙ୍କ ଆଗରେ। ଠିକ୍ ଅଛି, ମାନେ ନିଜର ଜ୍ଞାନଟାକୁ ଲୁଚେଇକି ଅଜ୍ଞ ବୋଲି ପରିଚିତ କରାଇବ, ମାନେ କିଛି ନ ଜାଣିଥିବାର ପରିଚୟ କରିବ, ପରିଚୟ ଦେବ ଏବଂ ଅନ୍ୟଠାରୁ ଜ୍ଞାନକୁ ଆହରଣ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି, ନେକ୍ସଟ କ'ଣ ଯିବା? ନମ୍ବର ନେକ୍ସଟ ପଏଣ୍ଟ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଯେତେ ପାରୁଛ, ସରି, ଯେତେ ପାରୁଛ ଏକା ରହିବାକୁ ଚେଷ୍ଟା କର ଓ ନିଜର କାର୍ଯ୍ୟକୁ ସଫଳ କରିବାକୁ ଚେଷ୍ଟା କର। ଏକା ରହିଲେ ହିଁ ସବୁକିଛି ବୁଦ୍ଧି ବାଟ ଦେଖାଇଥାଏ। ଏକା ରହିବା ଦ୍ୱାରା ହିଁ ସଫଳର କାର୍ଯ୍ୟ ବା ସଫଳର ପ୍ରକୃତ ବାଟ ଦେଖାଇଥାଏ। ଠିକ୍ ଅଛି, ନେକ୍ସଟକୁ ଆମେ ଯିବା। ଆଉ କ'ଣ କରିବା? ନମ୍ବର 5କୁ, ଯାହାଙ୍କ ଠାରୁ ଜ୍ଞାନ ଆହରଣ କରୁଛ, ତାଙ୍କୁ କେବେ ବି ମିଛ କୁହ ନାହିଁ। ଠିକ୍ ଅଛି, ଯାହାଙ୍କ ଠାରୁ କିଛି ବି ଯେତିକି ପରିମାଣରେ ଜ୍ଞାନ ଆହରଣ କରୁଛ, ତାଙ୍କୁ କେବେ ମିଛ କହିବା ଚେଷ୍ଟା କରିବ ନାହିଁ କିମ୍ବା ତାଙ୍କୁ ଆଘାତ ଦେଲା ଭଳି କୌଣସି କାର୍ଯ୍ୟ କରିବ ନାହିଁ। କାହିଁକିନା ଏହା କରିବା ଦ୍ୱାରା ତୁମର ଆଜିକାଲି ସମୟରେ ଜ୍ଞାନ ଦେବାଟା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ କି ଜ୍ଞାନଟା ସମସ୍ତେ ଦେବା ପାଇଁ ଭଲ ପାଆନ୍ତି ନାହିଁ। ତେଣୁ ଯେଉଁ ଲୋକ ବି ଯେତିକି ବି ଜ୍ଞାନ ଦେଉଛନ୍ତି, ତାଙ୍କୁ କେବେ ଆଘାତ ଦେଲା କଥାବାର୍ତ୍ତା କରିବ ନାହିଁ କିମ୍ବା ତାଙ୍କର ନେଗେଟିଭିଟି ତୁମେ ବାଛିବ ନାହିଁ। ଦେନ୍ ନମ୍ବର ଲାଷ୍ଟ ପଏଣ୍ଟ ରହୁଛି, ଶେଷରେ ଗୋଟିଏ କଥାଟା ମୁଁ କହିବି, ଗୋଟିଏ କଥାଟି, ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ଇଗୋ ବା ଅହମ ଭାବନା। ଏହାକୁ ସଂଯମତା ରକ୍ଷା କରିବା କଲେ ହିଁ ତୁମେ ଉତ୍ତମ ଶିଖରରେ ପହଞ୍ଚିପାରିବ। ଏହାକୁ ସଂଯମତା ରକ୍ଷା କରିବାକୁ ଗଲେ ଇଗୋ ବା ଅହମ ଭାବନା, କାହିଁକି ନା ଏହି ଅହମ ଭାବନାଟା ବା ଏଇ ଇଗୋଟିର ଏତେ ପାୱାର ଅଛି, ଯେଉଁଟାକି ତୁମକୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଧ୍ୱଂସ କରିବାକୁ ପଛେଇବ ନାହିଁ। ଠିକ୍ ଅଛି, ଆମକୁ ଏଇ 5 6ଟି ଟିପ୍ସକୁ ଆପଣେଇବାକୁ ପଡ଼ିବ। ଆଉ ସଦାସର୍ବଦା ନିଜ କର୍ମକୁ କରିବାକୁ ଚେଷ୍ଟା କରିବ। ନିଜ କର୍ମ ଯେଉଁଟା ସେଥିରେ ଲାଗ, ଯାହା ମିଳିବାର ଥିବ କର୍ମର ଅନୁସାରେ ଫଳ ମିଳିବ। କେବେ ବି ନିଜ କର୍ମ ଅନୁଯାୟୀ ଅଧିକ ଫଳ ମିଳିବ ନାହିଁ କି କର୍ମ ଅନୁଯାୟୀ କମ୍ ଫଳ ମିଳିବ ନାହିଁ। ଯେତିକି କର୍ମ କରୁଛ ସେତିକି ଫଳ ମିଳିବ। ଠିକ୍ ଅଛି, ଆଶା କରୁଛି ମୋର ଏଇ କଥା ଗୁଡ଼ିକ ଆପଣମାନଙ୍କୁ ବହୁତ ମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତାହେଲେ ଗୋଟିଏ ରିପ୍ଲାଏଟି ଦେଇଦିଅନ୍ତୁ, ମୁଁ ଖୁସି ଲାଗି, ମୋତେ ବହୁତ ଖୁସି ଲାଗିବ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ନମସ୍କାର।